ସାଙ୍ଗମାନେ ଆଜି ସ୍ୱାମୀଙ୍କର ମୋର ଚାଲିଯାଇଥିଲୁ ପଳାଶୁଣୀ, କାହିଁକିନା ପଳାଶୁଣୀ ଏଇ ଯେଉଁ ମାଉସୀ ଦେଖୁଛନ୍ତି, ଏ ବହୁତ ବଢ଼ିଆ ଚିଙ୍ଗୁଡ଼ି ଆଣନ୍ତି, ପୁରା ଫ୍ରେଶ୍ ଚିଙ୍ଗୁଡ଼ି। ସକାଳୁ ଉଠିକି ଚାଲିଗଲୁ, ସ୍ୱାମୀଙ୍କର ଗୋଟେ ଭୋଜି ଥିଲା, ସେ ପଳେଇବେ ବୋଲି ଶୀଘ୍ର ଶୀଘ୍ର ଯାଇକି ନେଇ ଆସିଲୁ। ଦେଖନ୍ତୁ ସେ କେତେ ସୁନ୍ଦର ଚିଙ୍ଗୁଡ଼ି ରଖିଛନ୍ତି, ମୁଁ ନେଇ ଆସିକି ତାକୁ ଭଲସେ ଧୋଇନେଲି, ଧୋଇଦେଇକି ଭାଜି ଦେଇକି ଆମର ଭଲସେ ଧୋଇଦେଇ ଦେଇକି ଭାଜି ନେଲି ଚୁଲି ଲଗାଇ ଦେଇକି, କାହିଁକିନା ଚୁଲିରେ ଚିଙ୍ଗୁଡ଼ିର ଟେଷ୍ଟଟା ବହୁତ ବଢ଼ିଆ ଲାଗିଥାଏ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ତା'ପରେ ତାକୁ ଚିଙ୍ଗୁଡ଼ିରେ ଦେଖିକି ଆମେ ନଡ଼ିଆ ରସ ଦେଇକି କରିବା, ତା'ର ଟେଷ୍ଟଟା ଆହୁରି ବହୁତ ଭଲ ରହିବ। ମୋ ପୁଅ କହିଲା, ମାମଲୁ ଚିଙ୍ଗୁଡ଼ି ତରକାରୀ କରିସାରେ ତୋର ମୋର ଆଜି ଗୋଟେ ଚ୍ୟାଲେଞ୍ଜ କରିବା, ଖାଇବା ଚ୍ୟାଲେଞ୍ଜ। ମୁଁ କହିଲି ହଉ ଠିକ୍ ଅଛି, ଦେଇ ଚିଙ୍ଗୁଡ଼ିଟା ସରୁ, ଚିଙ୍ଗୁଡ଼ିରେ ଯଦି ନଡ଼ିଆ ରସ ଦେବି ନା ତା'ର ଟେଷ୍ଟଟା ଆହୁରି ବହୁତ ବଢ଼ିଆ ଲାଗିବ। ମୁଁ ବି ଦେଇଦେଲି ନଡ଼ିଆ ରସ, ଦେଇଦେଇକି ଭଲସେ ଆମର ରୁଟି କରିନେଲୁ ଚିଙ୍ଗୁଡ଼ି। ଆମର ଏଠି ରେଡ଼ି ହେଇଗଲା କେତେ ସୁନ୍ଦର ଚିଙ୍ଗୁଡ଼ି। ତା'ପରେ ଟିକେ ସମୟ ପରେ ଆମ ପୁଅର ମୋର ଖାଇବୁ, ମୁଁ 5-10 ମିନିଟ୍ ଚିଙ୍ଗୁଡ଼ିକୁ ଛାଡ଼ିଦେଲି ଏଠି। ଛାଡ଼ିଦେଲା ପରେ ମୋ ପୁଅର ମୋର ଖାଇବୁ, ଖାଇକି ଦେଖିବା କାହାର କେତେ ଶୀଘ୍ର ସରୁଛି। ମୋ ପୁଅକୁ ଯେ ସିଏ ଶୀଘ୍ର ଖାଇକି ସାରିଦେବ, ମୁଁ କହିଲି ନା ନା ମୁଁ ଆଗେ ଖାଇକି ସାରିବି, ଦେଖନ୍ତୁ କାହାର ଆଗେ ସରିଲା। ଆମର ଏଇ ଖାଇବାଟା ଏବେ ଷ୍ଟାର୍ଟ ହେଇଗଲା, ଦେଖନ୍ତୁ ଏ ଷ୍ଟାର୍ଟ ହେଲା। ସାଙ୍ଗମାନେ ଦେଖନ୍ତୁ ଚିଙ୍ଗୁଡ଼ି ଆମେ ମୋ ପୁଅର ମୋର ଏଇଗୁଡ଼ା ଚ୍ୟାଲେଞ୍ଜ କରିବୁ, ଖାଇବୁ କିଏ କେତେ ଶୀଘ୍ର ଖାଇପାରିବ। ଟିକେ ଧନ ଷ୍ଟାର୍ଟ କଲୁ, କିଏ କେତେ ଶୀଘ୍ର ଖାଇପାରିବ। ଗରମ ଅଛି, ବହୁତ ବଢ଼ିଆ, ବହୁତ ବଢ଼ିଆ ମସିନ। ମୋର ଖାଇବା ସରିନି, ମୋ ପୁଅ ପୁରା ସଫା ଚାଟ୍ କରିଦେଲା ତା ପତ୍ରକୁ। ଆପଣମାନଙ୍କୁ ଯଦି ଆମ ଭିଡ଼ିଓଟି ଭଲ ଲାଗିଛି, ଏମିତି ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ଲାଇକ୍ ସବସ୍କ୍ରାଇବ୍ ଶେୟାର୍ ନିଶ୍ଚୟ କରନ୍ତୁ।